बाहर इसी साइज गुपचुप का चैलेंज करते हैं, लेकिन यहाँ बच्चे बच्चे खाते हैं इस साइज का कस्टमर जो खाइब मैंने कितने बड़ साइज है जो दरकार जहाँ की खुशी मिल से 10 टका देने तक बाधि हो दीड़ा हो तो बहुत कम दिख अपना।
ତୁମେ ଆଜି ବୁଝ ନା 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 साइज देखो पूरा हाथ में आ रहा है गुप्ता उससे भी बढ़ा देती है वाह वाह दो दो सी बाहर इसी साइज गुपचुप का चैलेंज करते हैं लेकिन यहाँ बच्चे बच्चे खाते हैं इस साइज का गुपचुप भाई आपका नाम डा सिंधु कुमार साहू तेरे इस साइज रो बनेगा कारण कौन साइज रो बनेगा अपने दस तोर पास का तो କଷ୍ଟମର ଲାଭ ରୁହନ୍ତୁ ବରଂ ମୋର ଲସ୍ ହଉ କିନ୍ତୁ କଷ୍ଟମର ଲାଭ ରହିବ କଷ୍ଟମର ଲାଭ ରହିଲେ ମୋର ଲାଭ ଟାଇମିଂଟା ମାଟି ହାଣ୍ଡିରେ ଖଟା ପାଣି କରାଯାଇଛି ତାପରେ ଲୋକ ଆସିକି ଖାଉଛନ୍ତି ବଢ଼ିଆ ସାର୍ ଡେଲି 7000 ପିସ୍ ଗୁପ୍ଚୁପ୍ ରହୁଛି ମାନେ ଏତିକି ସାଇଜ୍ର ଆପଣଙ୍କ ସେ ଗୁପ୍ଚୁପ୍ ଠେଲାଟା ଏମିତି ମାର୍କେଟ୍ରେ କେହି ଟିକେ ଦେଖିଦେବି ପାଉନି ଆମେ ସବୁ ଆପଣଙ୍କୁ କଷ୍ଟମର୍ମାନଙ୍କର ଆଶୀର୍ବାଦ ଧନ୍ୟବାଦ ପୁଚକାର ସାଇଜ୍ ଯେମିତି ଗୁପ୍ଚୁପ୍ର ସାଇଜ୍ ଯେମିତି ଆଉ ମସଲା ଯେମିତି ଖଟା ପାଣି ଯେମିତି ସବୁ କିଛି କ'ଣ ମାନେ କେଉଁଟାରେ କିଛି କମ୍ପ୍ଲେନ୍ ନଥାଏ ଟେଷ୍ଟରେ ପୁରା ଏକ ନମ୍ବର ଆମେ ଆଜିକା କଷ୍ଟମର୍ନି ଆମେ ବହୁତ ଦିନ ତା କଷ୍ଟମର୍ ଯେତେବେଳେ ଆସିଲା ମାନେ ସିନୁ ଭାଇ ପାଖରେ ଆମେ ଖାଇବୁ ମୋ ଘର ଇସ୍ପାତ ମୁଁ ଇସ୍ପାତ ପାଖରୁ ପଳେଇ ଆସେ ଦୁନା ସେ ବି ପଡ଼ା ଗୁପ୍ଚୁପ୍